ଯାଉନ, ଧୁଆ ଧୁଇ ହେଇକି ଆସିବ, ଖାଇବା। ଥରେ ପୁରୀ ନେଇ ଯୋଉ ଯାଇଥିଲେ, ଯୋଉ ନେଇକି ଯାଇଥିଲୁ। ଝାଲମୁଢ଼ି। ଖୋଲା ଖୋଲା ଝାଲମୁଢ଼ି ନେଇକି ଯାଇଥିଲୁ। ଖାଇବ? କରୁନୁ, କରୁନୁ। What? ମୁଁ ଏଇନେ ଝାଲମୁଢ଼ି ବନେଇବି ବୋଲି ସୋଲା ବୁଟ ବତୁରେଇକି ସିଝେଇକି ରଖିଛି। ତମେ ଅଫିସରୁ ଆସିଲା ପରେ ଝାଲମୁଢ଼ି କରିକି ଦେବି ବୋଲି। ଧୁଆ ଧୁଇ ହେଇକି ଆସ, ଖାଇବା। Let's go. ନମସ୍କାର ସାଙ୍ଗମାନେ। ଏବେ ତ ପ୍ରାୟ ସବୁଦିନ ବର୍ଷା ହେଉଛି। ଏ ବର୍ଷା ପାଗରେ ସନ୍ଧ୍ୟାରେ କିଛି ନ ଖାଇଲେ କ'ଣ ଏ ଖାଉ କି ମନଟା ବୁଝିବ? Oh my God. Jhalmuri ପ୍ରସ୍ତୁତି କରିବା ଲାଗି ବତୁରେଇ ରଖିଥିବା ମଟର, ସୋଲା ବୁଟକୁ ସିଝେଇ ନେଇଥିଲେ ଆଉ ଗୋଟେ ଚୁଟକିରେ ଆବଶ୍ୟକ ସାମଗ୍ରୀକୁ କାଟି ଦେଇଥିଲେ। ଗୋଟେ କଂସାରେ ମୁଢ଼ି ଆଣି ସେଥିରେ କାଟିକି ରଖିଥିବା ପିଆଜ, କାକୁଡ଼ି, ଟମାଟୋ, ମିକ୍ସଚର, ସିଝା ସୋଲା ବୁଟ, ମଟର ପକାଇ ଭଲ ଭାବରେ ମିଶାଇ ଦେଲା ପରେ ଏବେ ଆମର ରେଡ଼ି ହୋଇଗଲା ଘରେ ତିଆରି ଝାଲମୁଢ଼ି। ଘରେ ସନ୍ଧ୍ୟାରେ ଏମିତି ସ୍ୱାଦିଷ୍ଟ ଖାଦ୍ୟ ବନେଇ ସପରିବାର ସହ ମଜା ନିଅ। Wow. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। Uh oh. ରହୁଛି, ଜୟ ଜଗନ୍ନାଥ।